ଆଜିକୁ ପ୍ରାୟ 30 ବର୍ଷ ତଳର କଥା। ସେ ସମୟରେ ଗାଁରେ ଅଧିକାଂଶ ଲୋକ ଗରିବ ଥିଲେ। ଆଜିକାଲି ଭଳି ସେ ସମୟରେ ଗାଁ ଗହଳିରେ ଲାଇଟ୍ ବ୍ୟବସ୍ଥା ହୋଇନଥିଲା। ବେଳ ବୁଡ଼ିଲେ ଘରେ ଘରେ କବାଟ ଓ ତାଟି ପଡ଼ୁଥିଲା। ଗାଁର ଲୋକମାନେ ପଡ଼ୋଶୀ ଗାଁକୁ ଯିବାକୁ ହେଲେ ଗାଁର 4ଟି ଦିଗକୁ 4ଟି ରାସ୍ତା ଥାଏ। ଆଉ ଗାଁ ମୁଣ୍ଡକୁ ଲାଗି 4 ଦିଗରେ 4ଟି ତେନ୍ତୁଳି ଗଛ। ଗାଁ ଲୋକ କୁହନ୍ତି ସେଇ ତେନ୍ତୁଳି ଗଛ ପୂର୍ବ ଅମ୍ବଳର। ସେହି ଗଛମାନଙ୍କ ମଧ୍ୟରୁ ଉତ୍ତର ଦିଗରେ ଥିବା ଗଛଟି ଅଧିକ ଭୟଙ୍କର, କାରଣ କଇଁଆ ଗଛର ଦାଢ଼କୁ ଲାଗି ପୋଖରୀଟିଏ ଥାଏ, ଆଉ ପୋଖରୀ ପାଖରେ ଥାଏ ମଶାଣି। ଥରେ ଆମ ଗାଁର ଜଣେ ଝିଅର ବିଭାଘର ହେଉଥାଏ। ବାହାଘର ବରଯାତ୍ରୀ ରାତି 12ଟା ବେଳକୁ ଆସି ପହଞ୍ଚିଲେ। ସେମାନେ ନିଜ ନିଜର ଖିଆପିଆ ସାରି କିଛି ଲୋକେ ବାହାଘର ଦେଖିବାକୁ ବ୍ୟସ୍ତ ରହିଲେ, ଆଉ କିଛି ଲୋକ କଇଁଆ ଗଛ ପାଖକୁ ଲାଗି ରହିଥିବା ସ୍କୁଲ ପାଖକୁ ଶୋଇବା ପାଇଁ ଚାଲିଗଲେ। କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ନଦୀକୁ ଭାରି ଭୟ। ବରଯାତ୍ରୀ ବା କ'ଣ ଜଣା? ସେ ଯେଉଁ ଜାଗାକୁ ଶୋଇବାକୁ ଯାଉଛନ୍ତି, ସେଠାରେ ଥିବା କଇଁଆ ଗଛର ଗୋଟିଏ ଭୟଙ୍କର ପ୍ରେତର ବାସ। ସେମାନେ ବାହାଘର ଭୋଜି ଖାଇ ବଡ଼ ଆରାମରେ ଶୋଇଗଲେ। ଯେମିତି ଅଧରାତି ହୋଇଛି, ସେମାନଙ୍କ ମଧ୍ୟରୁ ହରି ନାମକ ଜଣେ ଲୋକଙ୍କୁ ପରିସ୍ରା ଲାଗିଲା। ତେଣୁ ସେ ଅନ୍ଧାର ରାତିରେ ଉଠି ସେହି କଇଁଆ ଗଛ ମୂଳକୁ ଚାଲିଗଲା। ହଠାତ୍ ହରି ଶୁଣିପାରିଲା ଯେ ତାକୁ କେହି ଜଣେ ପଛରୁ ହରି ହରି ଡାକୁଛି। ତେଣୁ ସେ ଭାବିଲା, ବୋଧେ ତା ସାଥୀ ଲୋକେ କେହି ପରିସ୍ରା କରିବାକୁ ଉଠିଛନ୍ତି। କିନ୍ତୁ ହରି ମନେ ମନେ ଚିନ୍ତା କଲା, ଆରେ ଏତେ ଅନ୍ଧାର ରାତିରେ ଯେ ମୁହଁକୁ ମୁହଁ ଦେଖାଯାଉନି, ମୁଁ ପରିସ୍ରା ଆସିଛି ବୋଲି କିଏ ଜାଣିପାରିଲା ଯେ ମୋତେ ହରି ହରି ଡାକୁଛି? ଏବେ ହରି ଅଳ୍ପ ଡରିଯାଇ ପଛକୁ ବୁଲି ଦେଖେ ତ କେହି ଜଣେ ଧଳା ଲୁଗା ପିନ୍ଧି ଠିଆ ହୋଇଛି। ଦେଖୁ ଦେଖୁ ସେ ପ୍ରେତଟିର ତାର ବିକରାଳ ରୂପ ଦେଖାଇଲା। ଆରମ୍ଭ କରିଦେଲା, ଲମ୍ବା ଲମ୍ବା ମୁନିଆ ଦାନ୍ତ ଆଉ ନଡ଼ିଆ ଗଛ ପରି ଶରୀର। ପ୍ରେତର ଏହି ରୂପକୁ ଦେଖି ହରି ମୁହଁରୁ କଥା ବାହାରିଲା ନାହିଁ। ସେ ସେହିଠାରେ ବେହୋସ ହୋଇ ପଡ଼ିଗଲା। କିଛି ସମୟ ପରେ ସକାଳ ହେବାରୁ ସବୁ ବରଯାତ୍ରୀ ନିଦରୁ ଉଠି ନିଜ ନିଜ ଗାଁକୁ ଯିବା ପାଇଁ ବାହାରିଲେ। ହେଲେ ହରିର ଦେଖା ନାହିଁ। ବହୁତ ଖୋଜାଖୋଜି କରିବା ପରେ ହରିକୁ ବେହୋସ ଅବସ୍ଥାରେ କଇଁଆ ଗଛ ମୂଳରେ ପଡ଼ିଥିବାକୁ ଦେଖିଲେ। ଲୋକମାନେ ହରିର ମୁହଁକୁ ପାଣି ଛିଞ୍ଚି ତାକୁ ସଚେତ କରାଇଲେ ଏବଂ ତାଠାରୁ ସବୁ କଥା ଶୁଣି ବୁଝିପାରିଲେ। ଆଉ ସେବେଠାରୁ ସେହି କଇଁଆ ଗଛ ମୂଳକୁ ରାତିରେ କ'ଣ ଦିନରେ ମଧ୍ୟ କେହି ଯାଆନ୍ତି ନାହିଁ। ହଁ ପିଲାମାନେ, ଏହିଭଳି ହରର ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।